Hello my dear lovely students, welcome back to my YouTube channel. So students, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଜଣା ଅଜଣା ବହିରୁ କ'ଣ ସବୁ ପ୍ରଶ୍ନ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଜଣା ଅଜଣା ବହିର ଦ୍ୱିତୀୟ ପାଠ ହେଉଛି କେଉଁଠି କ'ଣ ହୁଏ। ବୁଝିପାରୁଛ ପିଲାମାନେ? ତାର ଫାର୍ଷ୍ଟ ପାର୍ଟ ହେଉଛି ଡାକ୍ତରଖାନା। ଡାକ୍ତରଖାନା ବିଷୟରୁ କେତେ ଗୁଡ଼ିଏ ଏମସିକ୍ୟୁଜ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା, ଯେଉଁଗୁଡ଼ିକ କି ତୁମର ବୃତ୍ତି ପରୀକ୍ଷାରେ ପଡ଼ିପାରେ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ମୋ ଚ୍ୟାନେଲରେ ତୁମମାନଙ୍କ ପାଇଁ ବୃତ୍ତି ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ସବୁ ମୁଁ ନେଇକି ଆସୁଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ତୁମମାନଙ୍କ ପାଖକୁ ସବୁ ପ୍ରକାର ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି ପିଲାମାନେ, ତ ଏବେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖ ପିଲାମାନେ, କେଉଁଠି କ'ଣ ହୁଏ, ତୁମ ଜଣା ଅଜଣା ବହିର ଦ୍ୱିତୀୟ ବିଷୟ ହେଲା ଡାକ୍ତରଖାନା। କେଉଁଠି କ'ଣ ହୁଏର ପ୍ରଥମ ପାଠ ହେଉଛି କ'ଣ? ଡାକ୍ତରଖାନା। ଅସହାୟ ପ୍ରତି ତୁମର କର୍ତ୍ତବ୍ୟ କ'ଣ? ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି। ସେଥିମଧ୍ୟରୁ ସଠିକ୍ ଉତ୍ତରକୁ ବାଛିକି ତୁମେମାନେ ତା ଡାହାଣରେ ଥିବା କୋଠରୀରେ ଠିକ୍ ଚିହ୍ନ ମାରିବ। କ ନମ୍ବର ଅପସନ୍ ଦେଖ, ଅସହାୟକୁ ସାହାଯ୍ୟ କରିବା, ଅସହାୟକୁ ଘୃଣା କରିବା, ଗ ନମ୍ବର ଅସହାୟକୁ ହଇରାଣ କରିବା, ଘ ନମ୍ବର ଅସହାୟକୁ ମାଡ଼ ମାରିବା। କେଉଁଟା ହେବ ପିଲାମାନେ? ନା ଅପସନ୍ କ, ଅସହାୟଙ୍କୁ ସାହାଯ୍ୟ କରିବା। ଠିକ୍ ଉତ୍ତର ସେଇଟା ହେଲା। 2 ନମ୍ବର, ତୁମ ଦେହ ଖରାପ ହେଲେ ତୁମେ କେଉଁଠିକି ଯିବ? ମାମୁଁ ଘରକୁ, ସାଙ୍ଗ ଘରକୁ, ଥାନାକୁ, ଡାକ୍ତରଙ୍କ ପାଖକୁ। ଅପସନ୍ ଘ ହେବ ଠିକ୍ ଉତ୍ତର, ଡାକ୍ତରଙ୍କ ପାଖକୁ ଯିବୁ। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଡାକ୍ତରଖାନାରେ ରୋଗୀର ସେବା କିଏ କରନ୍ତି? ଡାକ୍ତର, ଝାଡ଼ୁଦାର, ନର୍ସ, କମ୍ପାଉଣ୍ଡର। ରୋଗୀର ସେବା କିଏ କରନ୍ତି ପିଲାମାନେ? ନା ଅପସନ୍ ଗ ହେବ, ନର୍ସ। ବୁଝିପାରୁଛ ପିଲାମାନେ? 4 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ କେଉଁ ଯନ୍ତ୍ରକୁ କୃତ୍ରିମ ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବ୍ୟବହାର କରାଯାଏ? କେଉଁ ଯନ୍ତ୍ର ପିଲାମାନେ? ତ ଅପସନ୍ ଅଛି ଏଇଠି ଦେଖ ସମସ୍ତେ, ଷ୍ଟେଥୋସ୍କୋପ୍, ଅଣୁବୀକ୍ଷଣ ଯନ୍ତ୍ର, ଦୂରବୀକ୍ଷଣ ଯନ୍ତ୍ର, ଅକ୍ସିଜେନ୍ ନଳୀ। ଅପସନ୍ ଘ ହେବ, ଅକ୍ସିଜେନ୍ ନଳୀ। ବୁଝିପାରୁଛ ପିଲାମାନେ? 5 ନମ୍ବର, ନିମ୍ନଲିଖିତ ଯନ୍ତ୍ରମାନଙ୍କ ମଧ୍ୟରୁ କେଉଁ ଯନ୍ତ୍ରରେ ଶରୀରର ରୋଗ ଜୀବାଣୁ ପରୀକ୍ଷା କରାଯାଏ? ଅକ୍ସିଜେନ୍ ନଳୀ, ଷ୍ଟେଥୋସ୍କୋପ୍, ଦୂରବୀକ୍ଷଣ ଯନ୍ତ୍ର, ଅଣୁବୀକ୍ଷଣ ଯନ୍ତ୍ର। ଅପସନ୍ ଘ ହେବ, ଅଣୁବୀକ୍ଷଣ ଯନ୍ତ୍ର। ହେଲା, ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଆମେ ରୋଗ ଜୀବାଣୁକୁ ପରୀକ୍ଷା କରିଥାନ୍ତି ଏବଂ ରକ୍ତ, ମଳ, ମୂତ୍ର, କଫ ଆଦି ପରୀକ୍ଷା କରାଯାଏ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ଡାକ୍ତରଖାନାରେ ରୋଗୀର ଚିକିତ୍ସା କିଏ କରନ୍ତି? ନର୍ସ, ଡାକ୍ତର, ଆମ୍ବୁଲାନ୍ସର ଡ୍ରାଇଭର, କମ୍ପାଉଣ୍ଡର। ନର୍ସ ରୋଗୀର ସେବା କରନ୍ତି, କିନ୍ତୁ ଚିକିତ୍ସା କରନ୍ତି କିଏ ପିଲାମାନେ? ନା ଡାକ୍ତର। ବୁଝିପାରୁଛ ପିଲାମାନେ? ଡାକ୍ତର ରୋଗୀର ଚିକିତ୍ସା କରନ୍ତି। 7 ନମ୍ବର ଦେଖ, କିଏ ଷ୍ଟେଥୋସ୍କୋପ୍ ବ୍ୟବହାର କରନ୍ତି? ଡାକ୍ତର, ନର୍ସ, କମ୍ପାଉଣ୍ଡର, ଝାଡ଼ୁଦାର। ଡାକ୍ତର ଷ୍ଟେଥୋସ୍କୋପ୍ ବ୍ୟବହାର କରନ୍ତି। ବୁଝିପାରୁଛ? ଅପସନ୍ କ ହେବ ରାଇଟ୍ ଆନ୍ସର, ଡାକ୍ତର। 8 ନମ୍ବର ଦେଖ ପିଲାମାନେ, ଡାକ୍ତରଖାନାରେ ଇଞ୍ଜେକ୍ସନ୍ ଦେବା କାହାର କାମ? ଡାକ୍ତର, ଥାନା, ନର୍ସ, କମ୍ପାଉଣ୍ଡର। ଡାକ୍ତରଖାନାରେ ଇଞ୍ଜେକ୍ସନ୍ କିଏ ଦିଅନ୍ତି ପିଲାମାନେ? ନର୍ସ ଦିଅନ୍ତି ନା ଇଞ୍ଜେକ୍ସନ୍? ତ ନର୍ସ ହେବ ରାଇଟ୍ ଆନ୍ସର। 9 ନମ୍ବର ଦେଖ, ରୋଗ ହେଲେ ଆମେ କେଉଁଠାକୁ ଯିବା? ରୋଗ ହେଲେ ଆମେ ଡାକ୍ତରଖାନାକୁ ଯିବା। ବୁଝିପାରୁଛ? ଅପସନ୍ କ ହେବ ରାଇଟ୍ ଆନ୍ସର, ଡାକ୍ତରଖାନା। ରୋଗୀକୁ କେଉଁଥିରେ ଡାକ୍ତରଖାନାକୁ ନିଆଯାଏ? ଦମକଳ ଗାଡ଼ି, ରୋଲର, ଆମ୍ବୁଲାନ୍ସ, ଟ୍ରଲର। ତ ଆମ୍ବୁଲାନ୍ସରେ ଆମେ ରୋଗୀଙ୍କୁ ଡାକ୍ତରଖାନାକୁ ନେଇଥାନ୍ତି। ବୁଝିପାରୁଛ? ଆମ୍ବୁଲାନ୍ସ ହେଉଛି ରାଇଟ୍ ଆନ୍ସର। 11 ନମ୍ବର ଦେଖ ପିଲାମାନେ, ସ୍ୱାସ୍ଥ୍ୟ ବିଷୟରେ ଗାଁ ଲୋକଙ୍କୁ ବୁଝାଇବାକୁ କିଏ ଅଛନ୍ତି? ଗାଁ ଲୋକଙ୍କୁ କିଏ ବୁଝାନ୍ତି? କମ୍ପାଉଣ୍ଡର, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସରପଞ୍ଚ। ଅପସନ୍ ଗ ହେବ, ସ୍ୱାସ୍ଥ୍ୟକର୍ମୀ। ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ବିଷୟରେ ଗାଁ ଲୋକଙ୍କୁ ବୁଝାଇଥାନ୍ତି। ହେଲା, ଅପସନ୍ ଗ ସ୍ୱାସ୍ଥ୍ୟକର୍ମୀ ହେବ ରାଇଟ୍ ଆନ୍ସର। ଆମ୍ବୁଲାନ୍ସ ଗାଡ଼ିରେ କେଉଁ ଚିହ୍ନଟି ଥାଏ? ଦେଖିଲ ପିଲାମାନେ, କେଉଁ ଚିହ୍ନଟି ଏଥିରୁ ଥାଏ? ମୋତେ କମେଣ୍ଟରେ ଏଇଟାକୁ ଜଣେଇବ। ହେଲା, ଏଇଟାରେ ଆମ୍ବୁଲାନ୍ସ ଗାଡ଼ିରେ କେଉଁ ଚିହ୍ନ ଥାଏ? ତାପରେ ଦେଖ 13 ନମ୍ବର, କେଉଁଟି ଡାକ୍ତରଖାନାରେ ନଥାଏ? ଷ୍ଟେଥୋସ୍କୋପ୍, ସିଲିଣ୍ଡର, ଅଣୁବୀକ୍ଷଣ ଯନ୍ତ୍ର, ହାତକଡ଼ି। ହାତକଡ଼ି ଡାକ୍ତରଖାନାରେ ନଥାଏ। ହାତକଡ଼ି କେଉଁଠି ଥାଏ? ହାତକଡ଼ି ଥାନାରେ ଥାଏ। ବୁଝିପାରୁଛ ପିଲାମାନେ? ନିମ୍ନୋକ୍ତ ମଧ୍ୟରୁ କିଏ ଡାକ୍ତରଖାନାର ଜଣେ କର୍ମଚାରୀ? କିଏ ଡାକ୍ତରଖାନାର ଜଣେ କର୍ମଚାରୀ ନିମ୍ନୋକ୍ତ ମଧ୍ୟରୁ? ନର୍ସ, ପୋଲିସ, କ୍ଲର୍କ, ପରିଚାରିକା। ନର୍ସ ହେଉଛି ଡାକ୍ତରଖାନାର ଜଣେ କର୍ମଚାରୀ। କର୍ମଚାରୀ ଏଠି ଟିକେ ଲିଭି ଯାଇଛି। 15 ନମ୍ବର ଦେଖ, କାହା ସାହାଯ୍ୟରେ ରୋଗୀକୁ ଅମ୍ଳଜାନ ଯୋଗାଇ ଦିଆଯାଏ? ସିରିଞ୍ଜ, ଷ୍ଟେଥୋସ୍କୋପ୍, ଲୁହ ବୁହା ଗ୍ୟାସ୍, ଅମ୍ଳଜାନ ସିଲିଣ୍ଡର। ଅମ୍ଳଜାନ ସିଲିଣ୍ଡର ସାହାଯ୍ୟରେ ରୋଗୀକୁ ଅମ୍ଳଜାନ ଯୋଗାଇ ଦିଆଯାଏ। ବୁଝିପାରୁଛ? Oxygen cylinder. Option ଘ ହେଉଛି ରାଇଟ୍ ଆନ୍ସର୍, ଅମ୍ଳଜାନ ସିଲିଣ୍ଡର। ରୋଗୀର ପ୍ରଶ୍ୱାସ ନେବାରେ କଷ୍ଟ ହେଲେ କ'ଣ ଦିଆଯାଏ? କ'ଣ ଦିଆଯାଏ ପିଲାମାନେ? ଔଷଧ, ଇଞ୍ଜେକ୍ସନ୍, ସାଲାଇନ୍, ଅମ୍ଳଜାନ। ଅମ୍ଳଜାନ ଦିଆଯାଏ। ହେଲା, ଅପସନ୍ ଘ ହେଉଛି ରାଇଟ୍ ଆନ୍ସର୍। ରୋଗୀର ପ୍ରଶ୍ୱାସ ନେବାରେ କଷ୍ଟ ହେଲେ ଅମ୍ଳଜାନ ଦିଆଯାଏ। ପିଲାମାନେ ଦେଖ, 17 ନମ୍ବର ପ୍ରଶ୍ନ, କେଉଁଟି ଡାକ୍ତରଖାନାରେ ଉପଲବ୍ଧ ନଥାଏ? ମାନେ କେଉଁ ଜିନିଷଟି ଏ ମଧ୍ୟରୁ ଡାକ୍ତରଖାନାରେ ନଥାଏ? ମାଇକ୍ରୋସ୍କୋପ୍ ଡାକ୍ତରଖାନାରେ ଥାଏ, ଷ୍ଟେଥୋସ୍କୋପ୍ ବି ଥାଏ, ସ୍କାନିଂ ମେସିନ୍ ବି ଥାଏ, କିନ୍ତୁ ଟେଲିସ୍କୋପ୍ ନଥାଏ ଡାକ୍ତରଖାନାରେ। ଅପସନ୍ ଘ ହେବ ରାଇଟ୍ ଆନ୍ସର୍। ହେଲା, ଟେଲିସ୍କୋପ୍। କଟକ ବଡ଼ ମେଡ଼ିକାଲ କାହା ନାମରେ ନାମିତ? 18 ନମ୍ବର କ୍ୱେଶ୍ଚିନ୍। ଏସ୍ସିବି ମେଡ଼ିକାଲ ଜାଣିଛ ପିଲାମାନେ? କଟକର ବଡ଼ ମେଡ଼ିକାଲ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ହେଲା, ତାଙ୍କ ନାମରେ ନାମିତ। ଅପସନ୍ ଖ ହେବ ରାଇଟ୍ ଆନ୍ସର୍, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ। ତାପରେ 19 ନମ୍ବର, ଯେଉଁ ଅକ୍ସିଜେନ୍ ଟାଙ୍କି ବା ଅମ୍ଳଜାନ ସିଲିଣ୍ଡର ଡାକ୍ତରଖାନାରେ ବ୍ୟବହାର କରାଯାଉଛି, ତାର କାରଖାନା କେଉଁଠି ଅଛି? ପିଲାମାନେ, ଯେଉଁ ଅକ୍ସିଜେନ୍ ରୋଗୀମାନଙ୍କୁ ଦିଆଯାଏ, ଯେଉଁମାନଙ୍କର ପ୍ରଶ୍ୱାସରେ ନେବାରେ ଅସୁବିଧା ହୁଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ, ତାଙ୍କୁ ଅକ୍ସିଜେନ୍ ଦିଆଯାଏ, ଅମ୍ଳଜାନ ଦିଆଯାଏ। ସେ ଅମ୍ଳଜାନ ତିଆରି କରିବା କାରଖାନା, ବୁଝିପାରୁଛ, ସେଇଟା କେଉଁ ଜାଗାରେ ଅଛି? ଚାରୋଟି ଅପସନ୍ ଅଛି, ଜଗତପୁର, ଚୌଦ୍ୱାର, ରସୁଲଗଡ଼ ଆଉ ପାନପୋଷ। କେଉଁ ଜାଗାରେ ଅଛି ପିଲାମାନେ? ଅପସନ୍ କ ହେବ ରାଇଟ୍ ଆନ୍ସର୍, ଜଗତପୁର। ବୁଝିପାରୁଛ ପିଲାମାନେ? ଜଗତପୁର ଠାରେ ଅକ୍ସିଜେନ୍ କାରଖାନା ଅଛି। ହେଲା, ଅକ୍ସିଜେନ୍ ତିଆରି ହୁଏ ସେଇଠି। 20 ନମ୍ବର ଦେଖ, ଆମ୍ବୁଲାନ୍ସ ଗାଡ଼ି ଉପରେ ଥିବା ଚିହ୍ନର ରଙ୍ଗ କ'ଣ? ଆମ୍ବୁଲାନ୍ସ ଗାଡ଼ି ଉପରେ ଯେଉଁ ପ୍ଲସ୍ ଯୁକ୍ତ ଚିହ୍ନ ଥାଏ, ତାର ରଙ୍ଗ କ'ଣ ପିଲାମାନେ? ନା ନା, ନାଲି। ଅପସନ୍ ଘ ହେଉଛି ନାଲି, ରାଇଟ୍ ଆନ୍ସର୍। ମାଇକ୍ରୋସ୍କୋପ୍ର ଓଡ଼ିଆ ନାମ କ'ଣ? ମାଇକ୍ରୋସ୍କୋପ୍ର ଓଡ଼ିଆ ନାମ କ'ଣ ପିଲାମାନେ? ନା, ଅଣୁବୀକ୍ଷଣ ଯନ୍ତ୍ର। ହେଲା, ମାଇକ୍ରୋସ୍କୋପ୍ର ଓଡ଼ିଆ ନାମ ହେଉଛି ଅଣୁବୀକ୍ଷଣ ଯନ୍ତ୍ର। ଖ ହେବ ରାଇଟ୍ ଆନ୍ସର୍, ଅଣୁବୀକ୍ଷଣ ଯନ୍ତ୍ର। 22 ନମ୍ବର ଦେଖ ପିଲାମାନେ, ଆମ୍ବୁଲାନ୍ସ ଗାଡ଼ି ଉପରେ କେଉଁ ରଙ୍ଗର ଆଲୋକ ଜଳୁଥାଏ? ଆମ୍ବୁଲାନ୍ସ ଗାଡ଼ି ଦେଖିଛ ପିଲାମାନେ? ତା ଉପରେ କେଉଁ ରଙ୍ଗର ଆଲୋକ ଜଳୁଥାଏ କହିଲ? ନା, ନୀଳ ରଙ୍ଗର ଆଲୋକ। ତାପରେ ଦେଖ, 23 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲାରେ ସରକାରୀ ମେଡ଼ିକାଲ କଲେଜ ନାହିଁ? ଅପସନ୍ ଗ ହେବ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ସରକାରୀ ମେଡ଼ିକାଲ କଲେଜ ନାହିଁ। ବୁଝିପାରୁଛ ପିଲାମାନେ? 24 ନମ୍ବର ଦେଖ ପିଲାମାନେ, ଡାକ୍ତରଖାନାରେ ଘା ଧୋଇବା ଓ ବ୍ୟାଣ୍ଡେଜ କରିବା କାମ କାହାର? ଡାକ୍ତରଖାନାରେ ଘା ଧୋଇବା ଓ ବ୍ୟାଣ୍ଡେଜ କରିବା କାମ କାହାର? ନା, ଡ୍ରେସରର। ବୁଝିପାରୁଛ? ଡ୍ରେସର ଯେଉଁମାନେ ଥାନ୍ତି, ସେଇମାନେ ଘାକୁ ଡ୍ରେସିଂ କରନ୍ତି। ହେଲା, 25 ନମ୍ବର ଦେଖ ପିଲାମାନେ, ଷ୍ଟେଥୋସ୍କୋପରେ କ'ଣ ମପାଯାଏ? ଷ୍ଟେଥୋସ୍କୋପରେ ହୃଦ୍ ସ୍ପନ୍ଦନ ମପାଯାଏ, ହାର୍ଟ ବିଟ୍ ମପାଯାଏ। ହେଲା, ଷ୍ଟେଥୋସ୍କୋପରେ ହୃଦ୍ ସ୍ପନ୍ଦନ ମପାଯାଏ। ଏଇଠି ଆମର ଡାକ୍ତରଖାନା ବିଷୟଟି ସମ୍ପୂର୍ଣ୍ଣ ହେଲା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଡାକଘର ବିଷୟରେ ଥିବା କିଛି ଏମ୍ସିକ୍ୟୁଜ୍କୁ କରିବା। ଠିକ୍ ଅଛି ପିଲାମାନେ, ତ ଏଇଠି ଭିଡ଼ିଓକୁ ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଲେସନ୍ ସହିତ। ଠିକ୍ ଅଛି ପିଲାମାନେ, ସେ ପର୍ଯ୍ୟନ୍ତ ଧ୍ୟାନ ଦେଇକି ପାଠ ପଢ଼ୁଥିବ ଆଉ ପରୀକ୍ଷାରେ ମଧ୍ୟ ବେଷ୍ଟ କରିବା ପାଇଁ ଚେଷ୍ଟା କରିବ। ରହୁଛି। Take care and enjoy your study. Bye bye.